ସୁପ୍ରଭାତମ ପିଲାମାନେ। ତୁମେମାନେ ନିଜ ନିଜ ଘରମାନଙ୍କରେ ଅଛ ତ? ହଁ। ବାପା ମାଙ୍କ କଥା ମାନି ତୁମେମାନେ ଘରେ ରହିଥାଅ, ବାହାରକୁ ଆସ ନାହିଁ। ସାଙ୍ଗସାଥୀଙ୍କ ସହିତ ବର୍ତ୍ତମାନ ମିଳାମିଶା କର ନାହିଁ, ଯାହାଫଳରେ ଆମେ ଅତି ଶୀଘ୍ର କରୋନା ଭୂତାଣୁକୁ ପରାସ୍ତ କରିବା ଏବଂ ବିଜୟୀ ହେବା ଏବଂ ଆମ ସ୍କୁଲ ଯଥାଶୀଘ୍ର ଖୋଲିବ। ଆଜି ଆମେ ପୂର୍ଣ୍ଣ ସଂଖ୍ୟା ବିଷୟର ଏକ ନୂତନ କଥା ଜାଣିବା। ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଶୂନର ଯୋଗ କିପରି କରିବା, ସେ ବିଷୟରେ ଜାଣିବା। ତେବେ ପିଲାମାନେ, ତୁମେ ଜାଣିଛ, ଚାରି ପୂର୍ଣ୍ଣ ସଂଖ୍ୟା ସହିତ ଯେତେବେଳେ ଶୂନର ଯୋଗ କରାଯାଏ, ସେତେବେଳେ କେତେ ପାଇବା? ଚାରି। ସେହିପରି 74 ସହିତ ଯଦି ଶୂନର ଯୋଗ କରିବା, କେତେ ପାଇବା? 74। -3 ସହିତ ଯଦି ଶୂନର ଯୋଗ କରିବା, ପାଇବା -3। -21 ସହିତ ଶୂନର ଯୋଗ କରିବା, ପାଇବା -21। ତେବେ ଏଥିରୁ କ'ଣ ଜାଣିଲ ପିଲାମାନେ? ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଆମେ ଯେତେବେଳେ ଶୂନର ଯୋଗ କରୁଛୁ, ସେତେବେଳେ କ'ଣ ପାଉଛୁ? ସେହି ପୂର୍ଣ୍ଣ ସଂଖ୍ୟା ହିଁ ପାଉଛୁ। ହେଲା, ଆମେ ଯେତେବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଶୂନର ଯୋଗ କରୁଛୁ, କ'ଣ ପାଉଛୁ? ସେହି ସଂଖ୍ୟା ହିଁ ପାଉଛୁ। ତେବେ ଆମେ ଏଥିରୁ ଦେଖିଲେ ଯେ ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହୁଏ। ଜାଣିଲ ପିଲାମାନେ? ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହୁଏ। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ, ଯଦି ଏକୁ ଏକ ପୂର୍ଣ୍ଣ ସଂଖ୍ୟା ବୋଲି ନେବା, ତେବେ ଏ ସହିତ ଶୂନକୁ ଯୋଗ କରିବା କିମ୍ବା ଶୂନକୁ ଏ ସହିତ ଯୋଗ କରିବା, ସେହି ଏ ହିଁ ପାଇବା, ଏ ହିଁ ପାଇବା। ତେବେ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ କୁହାଯାଏ। ଯୋଗ ପ୍ରକ୍ରିୟାର ଏହି ଗୁଣକୁ ଅଭେଦ ନିୟମ ବୋଲି କୁହାଯାଏ। ଯୋଗ ପ୍ରକ୍ରିୟାର ଏହି ନିୟମକୁ କ'ଣ କୁହାଯାଏ? ଅଭେଦ ନିୟମ ବୋଲି କୁହାଯାଏ। ଆମେ ବର୍ତ୍ତମାନ ଜାଣିଲେ ଯେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଏକୁ ଓ ଶୂନକୁ ଯୋଗ କରିବା, ତେବେ ଆମେ ସେହି ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ ଏବଂ ଯୋଗ ପ୍ରକ୍ରିୟାର ଏହି ଗୁଣକୁ ଅଭେଦ ନିୟମ ବୋଲି କୁହାଯାଏ। ହେଲା, ଧନ୍ୟବାଦ।